ପ୍ରବଳ ଥଣ୍ଡା ପାଇଁ ବଢ଼ୁଛି ବ୍ରେନ୍ ଷ୍ଟ୍ରୋକ୍ ଓ ବ୍ରେନ୍ ହାମରେଜ୍, ଡାକ୍ତର କଲେ ଆଶ୍ଚର୍ଯ୍ୟଜନକ ଖୁଲାସା। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ପ୍ରବଳ ଥଣ୍ଡାରେ ବ୍ରେନ୍ ଷ୍ଟ୍ରୋକ୍ର ଆଶଙ୍କା ଅଧିକ। ଥଣ୍ଡା ଯୋଗୁଁ ବ୍ରେନ୍ ଷ୍ଟ୍ରୋକ୍ ଓ ବ୍ରେନ୍ ହାମରେଜ୍ ସଂଖ୍ୟା ବଢ଼ି ଚାଲିଛି। ଉତ୍ତରପ୍ରଦେଶ କାନପୁରରେ ଏହି ମାମଲା ବଢ଼ି ଚାଲିଛି। କାନପୁର ହସ୍ପିଟାଲରେ ଗତ କିଛି ଦିନ ହେବ ବ୍ରେନ୍ ଷ୍ଟ୍ରୋକ୍ ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଛି। ଏପରିକି ଜଣେ 14 ବର୍ଷର ଶିଶୁ ବ୍ରେନ୍ ଷ୍ଟ୍ରୋକ୍ରେ ଶିକାର ହୋଇ ମୃତ୍ୟୁବରଣ କରିଛି। ତେବେ ଅଧିକ ଥଣ୍ଡା କାରଣରୁ ଅଧିକାଂଶ ଲୋକେ ଉଚ୍ଚ ରକ୍ତଚାପର ଶିକାର ହୋଇ ହେଉଛନ୍ତି, ଯାହାଫଳରେ ବ୍ରେନ୍ ଷ୍ଟ୍ରୋକ୍ର କାରଣ ପାଲଟୁଛି ବୋଲି କହିଛନ୍ତି ସାର୍ ଗଙ୍ଗାରାମ ହସ୍ପିଟାଲ ସିନିୟର ନ୍ୟୁରୋଲୋଜିଷ୍ଟ ଡକ୍ଟର CS ଅଗ୍ରୱାଲ। ବନ୍ଦ ଘରେ ଓ ଉଚ୍ଚ ସ୍ଥାନରେ ବ୍ରେନ୍ ଷ୍ଟ୍ରୋକ୍ର ଆଶଙ୍କା ଅଧିକ, ତେଣୁ ଶୀତଦିନେ ରକ୍ତଚାପ ଥିବା ଲୋକଙ୍କୁ ସତର୍କ ରହିବାକୁ ପଡ଼ିବ ବୋଲି ଡକ୍ଟର ଅଗ୍ରୱାଲ କହିଛନ୍ତି। ଶୀତଦିନେ କମ୍ ଝାଳ ବାହାରୁଥିବାରୁ ଶରୀରରେ ସୋଡ଼ିୟମ୍ ପରିମାଣ ବଢ଼ିଯାଏ, ଯାହାଦ୍ୱାରା ରକ୍ତଚାପ ବୃଦ୍ଧି ପାଏ। ଉଚ୍ଚ ରକ୍ତଚାପ, ମୋଟାପଣ, ଖରାପ ଜୀବନଶୈଳୀ, ଅମ୍ଳଜାନ ଅଭାବ ଆଦି କାରଣରୁ ବ୍ରେନ୍ ଷ୍ଟ୍ରୋକ୍ ହେଉଛି। ଶୀତଦିନରେ ଭିଟାମିନ୍ ଡି ଟାବ୍ଲେଟ୍ ଖାଇବା ସହ ଅଧିକ ଥଣ୍ଡା ଥିଲେ ମର୍ଣ୍ଣିଂ ୱାକ୍ରେ ନଯିବାକୁ ଡାକ୍ତର ପରାମର୍ଶ ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ କିପରି ଶୀତରୁ ଆପଣଙ୍କୁ ରକ୍ଷା କରିବେ ଏବଂ ଉଚ୍ଚ ରକ୍ତଚାପ ରୋଗୀଙ୍କ ପାଇଁ ଶୀତଦିନେ ବହୁତ ସାବଧାନତା ଅବଲମ୍ବନ କରିବାକୁ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଆଗକୁ ଏପରି ସବୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ ଲାଇକ୍, କମେଣ୍ଟ, ସେୟାର୍ ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।